ଦୁଃଖ କଷ୍ଟ ସହି କର୍ମ କଲେ କିପରି ଭାବରେ ଆମେ ଆଗକୁ ବଢ଼ିପାରିବା, ସେ ବିଷୟରେ ଗୋଟେ କାହାଣୀ ଶୁଣିବା। ଗୋଟେ ଗ୍ରାମରେ ମନ୍ଦିର ପ୍ରତିଷ୍ଠା ପାଇଁ ବାହାର ରାଜ୍ୟରୁ ଦୁଇଟି ପଥର ଆସିଲା। ପ୍ରଥମ ପଥରକୁ କାରିଗର ତାର ନିହାଣ ମୁନରେ କଠୋର ପ୍ରହାର ଦେଇ ଖୋଦିବାକୁ ଆରମ୍ଭ କଲା। ତେଣୁ ପ୍ରଥମ ପଥରକୁ ବହୁତ କଷ୍ଟ ହେଲା। ସେ କହିଲା, "ଭାଇ, ମୁଁ ତୋର ଏ କଷ୍ଟକୁ ସହିପାରୁନି।" କାରିଗର ପ୍ରଥମ ପଥରକୁ ନେଇ ମନ୍ଦିର ବାହାରେ ଫୋପାଡ଼ି ଦେଲା। ଦ୍ୱିତୀୟ ପଥରକୁ ଆଣି ତା ନିହାଣ ମୁନରେ ଖୁଦି ତାକୁ ସୁନ୍ଦର ମୂର୍ତ୍ତିଟିଏ ନିର୍ମାଣ କଲା ଏବଂ ମନ୍ଦିର ଭିତରେ ସେ ମୂର୍ତ୍ତିଟି ପ୍ରତିଷ୍ଠା ହେଲା ଏବଂ ପୂଜା ପାଇଲା। ଭକ୍ତ ଆସିଲେ, ବ୍ରାହ୍ମଣମାନେ ଆସିଲେ, ଫୁଲ, ଧୂପ, ଦୀପ ସବୁଥିରେ ସେ ଦ୍ୱିତୀୟ ପଥରଟି ପୋତି ହୋଇଗଲା। ତାପରେ କ୍ଷୀର ମଧ୍ୟ ଢାଳିଲେ, ତାକୁ ପୂଜା କଲେ। ଯେତେବେଳେ ଦ୍ୱିତୀୟ ପଥରଟି ମନ୍ଦିର ଭିତରେ ପୂଜା ପାଉଥାଏ, ସେତେବେଳେ ପ୍ରଥମ ପଥରଟି ଉପରେ ନଡ଼ିଆ ବାଡ଼ଉଥାନ୍ତି ଭକ୍ତମାନେ, ତା ଦେହରେ ନଡ଼ିଆ ବାଡ଼ଉଥାନ୍ତି। ତେଣୁ ପ୍ରଥମ ପଥରଟି ଦ୍ୱିତୀୟ ପଥରକୁ କହିଲା, "ଭାଇ, ତୁ ତ ମନ୍ଦିର ଭିତରେ ବହୁତ ଆରାମରେ, ବହୁତ ଖୁସିରେ ଅଛୁ। ତୋତେ ଭକ୍ତମାନେ ପୂଜା କରୁଛନ୍ତି, କିନ୍ତୁ ଏଠି ମୋ ଉପରେ ଭକ୍ତମାନେ ନଡ଼ିଆ ବାଡ଼ଉଛନ୍ତି। ମୋତେ ବହୁତ କଷ୍ଟ ହେଉଛି, ମୁଁ ସହିପାରୁନି। ଏ ବାହାରେ ପାଣି, ପବନ, କାକରରେ ରହି ପ୍ରତ୍ୟେକ ମୁହୂର୍ତ୍ତରେ କଷ୍ଟ ପାଉଛି।" ସେଠୁ ଦ୍ୱିତୀୟ ପଥର ହସିକି କହିଲା, "ଦେଖ ଭାଇ, ତୁ ସେତେବେଳେ ଯଦି ଅଳ୍ପ କଷ୍ଟ ସହିଯାଇଥାନ୍ତୁ ନା, ତୁ ବି ମୋ ଭଳି ମନ୍ଦିର ଭିତରେ ପୂଜା ପାଉଥାନ୍ତୁ।" ତେଣୁ ଫ୍ରେଣ୍ଡସ୍, ଚଏସ୍ ଆପଣଙ୍କର। ଆପଣ ଦୁଃଖ କଷ୍ଟ ସହି, ଅଳ୍ପ ଦୁଃଖ କଷ୍ଟ ସହି କର୍ମ କରି ଦ୍ୱିତୀୟ ପଥର ଭଳି ସୁଖ ପାଇବେ ନା ଅଳ୍ପ କଷ୍ଟ ସହି ନପାରି ନିମିଷକ କଷ୍ଟରେ ଭାଙ୍ଗି ପଡ଼ି ପ୍ରଥମ ପଥର ଭଳି ସାରା ଜୀବନ ଦୁଃଖ ପାଇବେ?